ଯିବେ ଝୁମୁକା ମୁଁ ସୁରକ୍ଷିତ ଗୋଟେ ଗାଡ଼ି ଗାଡ଼ିଟା ଠିକ୍ କରିଦେଲି ତାଙ୍କର ଗଲେ ଆମେ ବାହାରିଲୁ ସେ ବାହାରିଲେ ସେ ଗାଡ଼ି ଆମେ ନେଇ ପଳେଇଛନ୍ତି ନା ଝୁମୁକା ଯିବେ ଡଙ୍ଗା ଯିବ କଲର୍ ହବ ସୁଟିଂ ହବ ଡଙ୍ଗା ପୁଣି କଲର୍ ହବ ନୂଆ ଯାହା ହେଲେ ସିଦ୍ଧାର୍ଥ ପୁରା ଆଉଟଡୋର୍ ସୁଟ୍ ହେଉଛି ଜ୍ୟୋତିଙ୍କର କୁଆଡ଼େ ଗଲେ ଜ୍ୟୋତି ଗଲା କୋଉଠି ଜୟ ଜଗନ୍ନାଥ ଆସ ଲଗେଇକି ଆସ ନାଇଁ ଗଲେ ସୁଟିଂ ହବ ସଟ୍ ଦେବେ ସଞ୍ଜ ଭାଇ କ୍ୟାମେରାମ୍ୟାନ୍ ଆମର ଆସିଛନ୍ତି ମାନସିଂହ ପାଖକୁ ନେବା ପାଇଁ ସଟ୍ ରେଡ଼ି ଯାଉଛନ୍ତି ବର୍ତ୍ତମାନ ହବ ଆରମ୍ଭ ବର୍ତ୍ତମାନ ଦେଖୁଛନ୍ତି ଏଇଠି ଜ୍ୟୋତି ଘର ହାଉସ୍ ଏକ୍ସଟେରିୟର ଆରମ୍ଭ ହବ ଏଠି ଜ୍ୟୋତି ଆସିବେ ସିଣ୍ଡାଣ ଚନ୍ଦ୍ର ସବୁ ଗଛ ଗଛ ଲାଗିଛି ଗଛ ସବୁ ଲାଗିଛି ନାଇଁ ରଖା ହେଇଛି ସବୁ ଜାଗା ଆଚ୍ଛା ମାନସୀ ଚାଲ ଚ ବର୍ତ୍ତମାନ ସେଇଠୁ ଆସିବ ଚାଲି ଚାଲି ଆସିକି ଏଇଠି ଠିଆ ହେବ ଯା ମାନସ କ'ଣ ମୋବାଇଲଟା ଆଣ ଭାରି ବର୍ତ୍ତମାନ ସେଇଠି ଠିଆ ହେବ ସେଇଠି